ପାଳିରେ ଅର୍ଗସ୍ ପ୍ରତିନିଧିଙ୍କୁ ମରଣାତ୍ମକ ଆକ୍ରମଣ। କେନ୍ଦ୍ରାପଡ଼ା ଅର୍ଗସ୍ ପ୍ରତିନିଧି ପ୍ରଭାତ ଲେଙ୍କାଙ୍କ ଉପରେ ମରଣାତ୍ମକ ଆକ୍ରମଣ। ପ୍ରଭାତ ଓ ତାଙ୍କ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଲିଚୋରି ସମ୍ପର୍କିତ ଖବର ସଂଗ୍ରହ କରିବା ପାଇଁ ଆଳି ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିବା ସହ ପ୍ରଭାତଙ୍କ ଦୁଇଟିଯାକ ମୋବାଇଲ୍ ନେଇଯାଇଛନ୍ତି। ଆଳି ଖରସ୍ରୋତା ନଦୀରୁ ବାଲି ଲୁଟ୍ ନେଇ ଅର୍ଗସ୍ରେ ଖବର ପ୍ରସାରଣ ହୋଇଥିଲା। ପୂର୍ବରୁ ଆଳିରେ ବିଭିନ୍ନ ଦୁର୍ନୀତି ଘୋଟାଲା ଅବ୍ୟବସ୍ଥା ନେଇ ଖବର ପ୍ରସାରଣ କରାଯାଇଥିଲା। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ପ୍ରଭାତଙ୍କ ଉପରେ ଏହି ଆକ୍ରମଣ ହୋଇଛି। ପ୍ରଭାତଙ୍କୁ ପ୍ରଥମେ ପଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ନିଆଯାଇଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।